କିଛି ଚିକେନ୍ ନେଇଛି, ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ି ଟିକେ ଗୋଳେଇ ଦେବା। ଗୋଳେଇ ଦେଇ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ କିଛି ନେଇଛେ ଅଦା, ରସୁଣ ଆଉ ପିଆଜ, ଆଳୁ। ଏ ପିଆଜଟା ଗ୍ରାଇଣ୍ଡିଙ୍ଗ ବଟା ହେବ। ଏ ପିଆଜଟା ଫାଷ୍ଟ ଆଳୁକୁ ଟିକେ ଭାଜିଦେବା। ତରକାରୀ ପାଇଁ ନେଇଛି କିଛି କଟା ପିଆଜ, ଅଦା ପେଷ୍ଟ, ରସୁଣ ପେଷ୍ଟ, କିଛି କଞ୍ଚା ଲଙ୍କା, କଟା ଟମାଟୋ। ଆଉ ଟିକେ ହେଇଗଲା ପରେ ବାହାର କରିଦେବା। ତେଲ ଟିକେ ଗରମ ହେଲା ପରେ ତେଜପତ୍ର ପକାଇବା, ତାପରେ ପିଆଜ ପକାଇବା। ଆମେ ବର୍ତ୍ତମାନ ପିଆଜକୁ ଟିକେ ଘୋଡ଼େଇ ଦେବା ସିଝିଯିବା ପାଇଁ। କହୁନୁ। ଲୋ ଫ୍ଲେମ୍ରେ ରଖି କଲର୍ ପାଉଡ଼ର ଟିକେ ଆଡ଼୍ କରିବା। ବର୍ତ୍ତମାନ ଆମର ପ୍ରିୟ ଭାଇ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏବେ ଆମର ଅଦା ରସୁଣ ପେଷ୍ଟ ହେଇଯାଇଛି। ଏବେ ଆମେ ଟମାଟୋ ଆଡ଼୍ କରିବା। ଟିକେ ଲାଗିଯାଇଛି, ଟିକେ ପାଣିଟା ଟିକେ ଆଡ଼୍ କରିବା। ବର୍ତ୍ତମାନ ସୁଣ୍ଡ୍ରୁପା ଆଡ଼୍ କରିବା। ପାଣିକି ତାମିଲରେ ସୁଣ୍ଡ୍ରୁପା କୁହନ୍ତି, ତେଣୁ ଆମର ଜଣେ ତାମିଲନାଡ଼ୁରୁ ଆସିଥିବା କୁକ୍ ସେ ଜଣେ ବନାଉଛନ୍ତି। ତେଣୁ ଆମେ ତ ଟିକେ ହଳଦୀ ଟିକେ ଆଡ଼୍ କରିବା। ଆମ ମସଲା ଟିକେ ଟିକେ ହେଇଗଲାଣି ଜଣାପଡ଼ୁଛି। ଚିକେନ୍ ମସଲା ଟିକେ ଆଡ଼୍ କରିଦେବା। ଯେହେତୁ ଆମେ 1.5 କିଲୋ ଚିକେନ୍ ଆଣିଛୁ, ଆମେ ସେତିକି ଆମେ ମାନେ ଆମେ କ୍ୱାଣ୍ଟିଟି ନେଇକି ଆମେ ମସଲା ପକାଇଲୁ। ଆପଣମାନେ ଯଦି ଭଲ ମାନେ ଆପଣ ଯେତିକି କ୍ୱାଣ୍ଟିଟି ଚିକେନ୍ ଆଣିବେ ସେଇ ଅନୁସାରେ ଆପଣ ମସଲା ପକାଇବେ। ଏବେ ଟିକେ ଆମେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ଟିକେ ପାଣି ମାରିଦେବା। ଏବେ ଲୁଣ ଆଡ଼୍ କରିବା। ତ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ଜୁମ୍ ମସଲା ଟିକେ ଲାଗି ଆସୁଛି, ଟିକେ ପାଣି ଦେଇଦେବା। ମସଲା ଫ୍ଲେମ୍ରେ କିଛି ସମୟ ପାଇଁ ଘୋଡ଼େଇ ଦେବା। ହଁ, ଏବେ ବାହାର କରିଦେବା। ଦେଖନ୍ତୁ ୟମି କଲର୍। ଟିକେ ଘାଣ୍ଟି ଦେବା, ଲାଗିଯିବ କାଳେ। ମସଲାକୁ ଆଉ ଟିକେ ଘୋଡ଼େଇ ଦେବା। ପୁଣି କିଛି ସମୟ ଛାଡ଼ି ପୁଣି ଘାଣ୍ଟିବା ମସଲା। ଏବେ ମସଲା ହେଇଗଲା, ଚିକେନ୍ ଆଡ଼୍ କରିଦେବା। ଟିକେ ଘାଣ୍ଟି ଦେଲେ ଟିକେ ଘୋଡ଼େଇ ଦେବା। ଚିକେନ୍ କାଳେ ଲାଗିଯିବ, ପୁଣି କିଛି ସମୟ ଛାଡ଼ି ତାକୁ ଘାଣ୍ଟି ଦେବା। ପୁଣି କିଛି ସମୟ ଘାଣ୍ଟି ସାରି କିଛି ସମୟ ଗୋଳେଇ ସାରି ପୁଣି ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଚିକେନ୍ ପାଣି ଛାଡ଼ିବା ଆରମ୍ଭ କରିଛି, ଦେଖନ୍ତୁ। ଚିକେନ୍ଟା ବର୍ତ୍ତମାନ ଚିକେନ୍ଟା ହେଇଗଲାଣି। ଭାଜିକି ରଖିଥିବା ଯେଉଁ ଆଳୁ ଆଡ଼୍ କରିବା। ଆଳୁ ଭଜା ହେଇଥିଲା, ତେଣୁ ଚିକେନ୍ ସିଝିଲା ପରେ ଆଳୁ ପକାଇବା। ବର୍ତ୍ତମାନ ଚିକେନ୍ ହେଇଗଲାଣି। ଏବେ ବର୍ତ୍ତମାନ ଗରମ କରି ରଖିଥିବା ପାଣି ଆଡ଼୍ କରିବା। ବର୍ତ୍ତମାନ ପାଣି ଦେଇ କିଛି ସମୟ ଛାଡ଼ିଦେବା, ଘୋଡ଼େଇ ଦେବା। ଏବେ ବର୍ତ୍ତମାନ ଚିକେନ୍ ହେଇଗଲାଣି। କିଛି କଞ୍ଚା ଲଙ୍କା କାଟିକି ରଖିଥିବା, ତାକୁ ଆଡ଼୍ କରିବା। ବର୍ତ୍ତମାନ ଟିକେ ଗରମ ମସଲା ପକାଇଦେବା। ବର୍ତ୍ତମାନ ଚିକେନ୍ ମସଲା କମ୍ପ୍ଲିଟ୍।